ଆସୁଛି କାଳ ବୈଶାଖୀ। 24 ଘଣ୍ଟାରେ ଏସବୁ ଜିଲ୍ଲାରେ ରଚିବ ତାଣ୍ଡବ। ଧୋଇଦେବ ଘର ଦ୍ୱାର, ଭାଙ୍ଗିବ ବଡ ବଡ ଗଛ। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଜୀବନ। ସକାଳ 8ଟାରୁ ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। 45 ଡିଗ୍ରୀ ଛୁଇଁଲାଣି ପାରଦ। ଆଉ ଦିନ 12ଟା ପରେ ଆକାଶରୁ ହେଉଛି ନିଆଁ ବର୍ଷା। ଫଳରେ ହନ୍ତସନ୍ତ ହେଉଛନ୍ତି ଜୀବଜନ୍ତୁଠୁ ଆରମ୍ଭ କରି ମଣିଷ। କିନ୍ତୁ ଏହାର ଭିତରେ ଆସିଛି ଏକ ଅସ୍ୱସ୍ତିକର ଖବର। ଆଉ କିଛିଦିନ ପରେ କମିବ ତାପମାତ୍ରା ଆଉ ହେବ କାଳବୈଶାଖୀ। ତେବେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ହରିୟାଣା ଏବଂ ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନର ତାପମାତ୍ରା ଆକାଶରୁ ନିଆଁ ବର୍ଷିବା ପରି ଅନୁଭବ ହେଉଛି। ଉତ୍ତରପ୍ରଦେଶର ବାନ୍ଦାର ଏପ୍ରିଲ ମାସରେ ତାପମାତ୍ରା 47 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଉତ୍ତର ପୂର୍ବ ଭାରତରେ ବଜ୍ରପାତ ଏବଂ ବର୍ଷା ତାଣ୍ଡବ ରଚନା କରୁଛି। ଭାରତ ପାଣିପାଗ ବିଭାଗ 13ଟି ରାଜ୍ୟରେ ବର୍ଷା ପୂର୍ବାନୁମାନ କରିଛି। ଆଇଏମଡିର କହିବା ଅନୁଯାୟୀ ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ହେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 40ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଅନେକ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସମ୍ଭବ ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମଧ୍ୟ ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର ଅନେକ ସ୍ଥାନରେ ଝଡ଼ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକରେ ମଧ୍ୟ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଝଡ଼ ବର୍ଷା ଏବଂ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ।